ଥରେ ପ୍ରସିଦ୍ଧ ସନ୍ଥ ଶିବରାମ ଦାସ ମଗଧର ଏକ ଗାଁକୁ ଗଲେ। ଗାଁର ବହୁ ଲୋକ ସନ୍ଥଙ୍କୁ ସାକ୍ଷାତ କରି ସେମାନଙ୍କର ସମସ୍ୟା କହିଲେ। ସନ୍ଥ ସେମାନଙ୍କ ମାର୍ଗଦର୍ଶନ କଲେ। ସେହି ଗାଁରେ ବିଶାଖା ଦତ୍ତ ନାମକ ଜଣେ ଯୁବକ ରହୁଥିଲା। ସେ କଠିନ ପରିଶ୍ରମୀ ଥିଲା, କିନ୍ତୁ ସଫଳତା ପାଇବ କି ନାହିଁ ସେ ନେଇ ଚିନ୍ତାରେ ରହୁଥିଲା। ସେ ସନ୍ଥ ଶିବରାମ ଦାସଙ୍କ ସମ୍ପର୍କରେ ଶୁଣିବା ପରେ ତାଙ୍କ ନିକଟକୁ ଆସିଲା। ସନ୍ଥଙ୍କୁ ନିଜ ଅସଫଳତାର କାହାଣୀ ଶୁଣାଇଲା। ସନ୍ଥ ତାକୁ ଏକ ତାବିଜ ଦେଇ କହିଲେ, ତୁମର ସବୁ ସମସ୍ୟାର ସମାଧାନ ହେଉଛି ଏହି ତାବିଜ। ଏଥିରେ କିଛି ମନ୍ତ୍ର ଲେଖା ହୋଇଛି। ତେବେ ତାକୁ ସିଦ୍ଧ କରିବାକୁ ତୁମକୁ ଗୋଟିଏ ରାତି ଶ୍ମଶାନରେ ବିତାଇବାକୁ ପଡ଼ିବ। ଶ୍ମଶାନର ନାଁ ଶୁଣି ବିଶାଖା ଦତ୍ତର ହୋସ୍ ଉଡ଼ିଗଲା। ତେବେ ତାବିଜ ଥାଉ ଥାଉ କିଛି କ୍ଷତି ହେବ ନାହିଁ ବୋଲି ଶିବରାମ ଦାସ ତାଙ୍କୁ ବୁଝାଇଦେଲେ। ସେ ଅନୁସାରେ ବିଶାଖା ଦତ୍ତ ଶ୍ମଶାନରେ ରାତି ବିତାଇଲା। ପରଦିନ ସକାଳୁ ସନ୍ଥଙ୍କୁ ଧନ୍ୟବାଦ ଦେଇ ନିଜ କାମରେ ଲାଗିଗଲା। ତାପରେ ତାକୁ ସଫଳତା ମିଳି ଚାଲିଲା। ସେ ଆଗକୁ ବଢ଼ୁଛି ବୋଲି ଭାବିବାକୁ ଲାଗିଲା। କିଛି ବର୍ଷ ପରେ ସନ୍ଥ ସେ ଗାଁକୁ ପୁଣି ଆସିଲେ। ବିଶାଖା ଦତ୍ତ ତାଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଲା। ସନ୍ଥ ଏଥର କହିଲେ, ତୁମର ତାବିଜ ବାହାର କରି ଆଣ। ସେ ତାବିଜକୁ ହାତରେ ଧରି ଖୋଲିଦେଲେ। ସେଥିରେ କିନ୍ତୁ କୌଣସି ପ୍ରକାର ମନ୍ତ୍ର ନଥିଲା। ଏହା ଦେଖି ବିଶାଖା ଦତ୍ତ ବିସ୍ମିତ ହୋଇଗଲା। ଏକ ମାମୁଲି ତାବିଜ କିପରି ସଫଳତା ଦେଇପାରିବ ବୋଲି ସେ ପ୍ରଶ୍ନ କଲା। ସନ୍ଥ ତାକୁ ବୁଝାଇଲେ, ତୁମ ସଫଳତାର ମନ୍ତ୍ର ହେଉଛି ତୁମ ବିଶ୍ୱାସ। ତାବିଜ ଉପରେ ତୁମେ ଯେଉଁ ବିଶ୍ୱାସ କଲ, ତାହା ପରୋକ୍ଷରେ ତୁମ ଆତ୍ମଶକ୍ତିକୁ ଜାଗ୍ରତ କଲା। ସେହି ଶକ୍ତି ତୁମ ସଫଳତାର କାରଣ ପାଲଟିଲା। ଜୟ ଜଗନ୍ନାଥ।